ଆଜି ତୁମକୁ ମୋ ସହ ଘଟି ଯାଇଥିବା କିଛି ଅଭୁଲା ସ୍ମୃତି କହିବାକୁ ଯାଉଛି, ଯାହା ମୋ ସହ +2 ବେଳେ ଘଟି ଯାଇଥିଲା। ମୋ ନାଁ ରାଜୁ। ମୁଁ ଦେଖିବାକୁ ଠିକ୍ ଠାକ୍। ମୋର ଉଚ୍ଚତା 5 ଫୁଟ ହେବ। ମୋ ବାଣ୍ଡ ଗୋଟେ ରାଣ୍ଡିକୁ ଖୁସି କରିଦେଲା ଭଳିଆ। ମୁଁ ଯେତେବେଳେ +2ରେ ପଢ଼ୁଥିଲି, କଲେଜରେ ନୂଆ ପିଲାଙ୍କ ଆଡ଼ମିସନ୍ ଚାଲିଥାଏ। ଦିନେ ଗୋଟେ ଝିଅ ଗାର୍ଡେନରେ ଏକା ମନ ଦୁଃଖରେ ବସିଛି। ମୁଁ ଯାଇ ପଚାରିଲି, କ'ଣ ହେଇଛି କି ତୁମର? ସେ ଡରିଲା ଭଳି କହିଲା, କିଛି ନାହିଁ। ମୁଁ କହିଲି, ଡରନି, ତୁମ ସାଙ୍ଗ ଭଳି। ସେ କହିଲା, ମୋ ପର୍ସ ହଜିଯାଇଛି। ମୁଁ ଆଡ଼ମିସନ୍ କେମିତି କରିବି? ମୁଁ କହିଲି, ମୋ ପାଖରେ କିଛି ପଇସା ଅଛି। ଯଦି କହିବ ତୁମକୁ ଦେବି, ତୁମେ ଆଡ଼ମିସନ୍ କରିବ। ତୁମ ପାଖରେ ହେଲେ ମୋତେ ଫେରେଇ ଦେବ। ସେ କିଛି ନ ଭାବି ହଁ କହିଲା। ମୁଁ ତାକୁ ପଇସା ଦେଲି। ସେ ଯାଇ ଆଡ଼ମିସନ୍ କଲା। ନମ୍ବର ଦେଲା, କହିଲା ରାତିରେ ମୋତେ କଲ୍ କରିବ। କିଛି ଦିନ ମଧ୍ୟରେ ତୁମ ପଇସା ଫେରେଇ ଦେବି। ଆମେ ପ୍ରାୟ ସବୁଦିନ ରାତି ଅଧ ଯାଏଁ ମୋବାଇଲରେ କଥାବାର୍ତ୍ତା ହେଉ। ଏମିତି ଚାହୁଁ ଚାହୁଁ ଗୋଟେ ବର୍ଷ ବିତିଗଲା। ସେ ମଧ୍ୟରେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୋ ଫାଇନାଲ ପରୀକ୍ଷା ପାଖେଇ ଆସିଲା ଏବଂ ଚାହୁଁ ଚାହୁଁ ପରୀକ୍ଷା ସରି ମଧ୍ୟ ଗଲା। ଆମେ ଫୋନରେ ପ୍ରାୟ କଥା ହେଉ। ଦିନେ ମୋର ତାକୁ ଦେଖିବାକୁ ଇଚ୍ଛା ହେଲା। ମୁଁ କହିଲି, ଚାଲ ଟିକେ ବୁଲିଯିବା। ସେ ରାଜି ହେଲା। ତା ପରଦିନ ମୁଁ ଆମ ଘରେ ମିଛ କଥା କହି ବାହାରିଲି। କହିଲି କି ସାଙ୍ଗ ଘରକୁ ଯାଉଛି। ଘରେ କହିଲେ, ଯା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିବୁ। ମୁଁ ବାହାରିଲି। ଶ୍ରୁତି ମେସରେ ରହେ। ଶ୍ରୁତି ସାଙ୍ଗମାନେ ପ୍ରାୟତଃ ଆମ ବିଷୟରେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଶ୍ରୁତିକୁ ବୁଲିବାକୁ ଛାଡ଼ିଲେ। ଆମେ ପ୍ରାୟ ଦିନ 4ଟାରେ ବାହାରିଲୁ। ବର୍ଷା ଦିନ ବୋଲି ଟିକେ ଟିକେ ବର୍ଷା ହେଉଥାଏ। ଆମେ ବାହାରିଲୁ। କିଛି ଦୂର ଗଲା ପରେ ଯାଏଁ ବର୍ଷା ଜୋର ହେବାକୁ ଲାଗିଲା। ପାଖରେ କିଛି ଦୋକାନ ବଜାର ମଧ୍ୟ ନାହିଁ। ଆଉ କିଛି ଦୂର ଗଲା ପରେ ଗୋଟେ ଧାନ ମଣ୍ଡି ପଡ଼ିଲା। ଆମେ ସଙ୍ଗେ ସଙ୍ଗେ ଗାଡ଼ି ରଖି ତା ଭିତରକୁ ଚାଲିଗଲୁ। ଧାନ ମଣ୍ଡିରେ ପ୍ରାୟତଃ କେହି ନାହାନ୍ତି। ଛିଞ୍ଚରା ମାରିବାରୁ ଆମେ ଆଉ ଟିକେ ଭିତରକୁ ଗଲୁ। ପ୍ରାୟ ଆମେ 2 ଜଣ ଅଧା ଭିଜି ଯାଇଥିଲୁ। 1 ଘଣ୍ଟା ବିତିଗଲା। ବର୍ଷା କମିଲାନି। ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ମାରୁଥାଏ। ଶ୍ରୁତି ମୋତେ କୁଣ୍ଢେଇ ଠିଆ ହୋଇଥାଏ। ଆମେ ପାଖ ଧାନ ବସ୍ତାରେ କିଛି ଧାନ ବସ୍ତା ପଡ଼ିଥିଲା। ଆମେ ତାକୁ ପାରିଦେଇ ବସିଲୁ। ସେ ମୋ କୋଳରେ ମୁଣ୍ଡ ଦେଇ ଶୋଇଲା। ତା ଗାଲରେ ମୋ ବାଣ୍ଡ ବାଜି ପୁରା ଟାଣ ହୋଇଯାଇଥାଏ। ଶ୍ରୁତି କହିଲା, ତୁମ ଧାନ ଏତେ ଟାଣ ଯେ? କ'ଣ ହେଇଛି କି? ମୁଁ କହିଲି, ଧାନ ଟିକେ ଉଠିଛି ଆଜି। ମୁଁ ହସିକି କହିଲି। ଶ୍ରୁତି କହିଲା, ତୁମ ଧାନକୁ ଟିକେ ଗେଲ କରିବାକୁ ଇଚ୍ଛା ହେଉଛି। ମୁଁ ପୁରା ସାଙ୍ଗେ ସାଙ୍ଗେ ଖୁସି ହୋଇ ମୋ ସାର୍ଟକୁ ଖୋଲିଦେଲି। ଆଉ ମୋ ପ୍ୟାଣ୍ଟରୁ ମୋ ବାଣ୍ଡ ବାହାର କରି ତା ପାଟିରେ ପୂରେଇ ଦେଲି। ଶ୍ରୁତି ପୁରା ଉତ୍ତେଜିତ ହୋଇଗଲା। ଆଉ ଚୁମେଇବାରେ ଲାଗିଲା। ତାପରେ ତାର ଦୁଧ 2ଟିକୁ ଚିପିବାରେ ଲାଗିଲି। ଶ୍ରୁତି ପୁରା ତାତି ଫଁ ଫଁ ହେଲାଣି। ମୁଁ ଆଉ ଡେରି ନ କରି ତାକୁ ମୋ କୋଳରେ ବସେଇ ତା ଦୁଧ ବାହାର କରି ଚାଟିବାକୁ ଲାଗିଲି। ବର୍ଷା ଜୋର ହେବାକୁ ଲାଗିଲା। ଆଡ଼େ ଶ୍ରୁତି ରହି ନ ପାରି କହିଲା, ତୁମ ବାଣ୍ଡକୁ ମୋ ବିଆରେ ପୂରେଇ ଦିଅ। ମୁଁ ଆଉ ଡେରି ନ କରି ମୋ ବାଣ୍ଡକୁ ତା ବିଆରେ ଲଗେଇ ଗୋଟେ ଜୋରରେ ଝଟକା ଦେଲି। ସେ ପୁରା କାନ୍ଦି ପକାଇଲା। କହିଲା, କ'ଣ ମାରିଦେବ ନା କ'ଣ? ମୁଁ ତାକୁ ଖୁସି କରିବା ପାଇଁ ଟିକେ କିସ୍ କଲି। ତାପରେ ବିଆରେ ମୋ ବାଣ୍ଡକୁ ସେଟ୍ କରି ଆଉ ଗୋଟେ ଝଟକା ଦେଲି। ଏଥର ବାଣ୍ଡ ପୁରା ସିଲ୍ ଛିଣ୍ଡେଇ ଭିତରକୁ ପଶିଗଲା। ସେ ପୁରା କାନ୍ଦି ପକେଇଲା। କ'ଣ କଲ? ପୁରା ଫଟେଇ ଦେଲ। ମୁଁ କହିଲି, ଡରନି, କିଛି ହେବନି। କିସ୍ ଦେବାକୁ ଲାଗିଲି। ଆସ୍ତେ ଆସ୍ତେ ମୋ ସ୍ପିଡ୍ ବଢ଼େଇବାକୁ ଲାଗିଲି। ମଜା ନେବାକୁ। ମୁଁ ଦେଖିଲି ସେ ମଜା ନେବାକୁ ଲାଗିଲାଣି। ଆଉ ମୋତେ ଜୋର ପିଟିବାକୁ ଲାଗିଲି। କିଛି ସମୟ ପରେ ସେ ପାଣି ଛାଡ଼ିଦେଲା। ଆଉ ମୋତେ ଜୋରରେ ଭିଡ଼ି ଧରିଲା। ମୋର ବି ବାହାରିବା ସମୟ ହେଲାଣି। ମୁଁ ପଚାରିଲି, କେଉଁଠି ପକେଇବି? ସେ କହିଲା, ଭିତରେ ଛାଡ଼ିଦିଅ, କାଲି ମେଡ଼ିସିନ ଆଣିଦେବ। ମୁଁ ଭିତରେ ଛାଡ଼ିଦେଲି।
आमे किछि समय सेमिति रहिलु। वर्षा मध्य छाड़ू नथाए। मु जाए वर्षा पानी रे धोई एली। से ठीक रे मध्य चली पारु नथाए। मु ताकु टेकी टेकी नेई धुआ धुई हेई आमे बसिलु। से कहला पूरा दरज करदेल। मु कहली किछि हेबनी, छाड़ से कथा। तुमको केमिति लागिला? हाँ, बहुत भल लागिला। स्टोरी तुम मन को भल लगिले लाइक शेयर सब्सक्राइब करिवो प्लीज।